ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। କୁନ୍ଦରା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 64 ଅଭିଯୋଗ ରହିଥିବା ବେଳେ ଏଥିରେ 33ଟି ଗୋଷ୍ଠୀଗତ, 31ଟି ବ୍ୟକ୍ତିଗତ ଅଭିଯୋଗ ରହିଛି। ସେଥିମଧ୍ୟରୁ ଗୋଷ୍ଠୀଗତରେ ଆର୍ ଡି, ପିଡବ୍ଲ୍ୟୁଡି, ରାସ୍ତା, ଟାୱାର, ପାନୀୟ ଜଳ, ଆବାସ ଗୃହ ଓ ବ୍ୟକ୍ତିଗତ ଭାବେ ଆବାସ ଗୃହକୁ ନେଇ ଅଭିଯୋଗ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗୌରବ ଶିବାଜୀ ଇସଲୱାର, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ ଆବାସ ଗୃହରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଏସିସିସି ତାଲିକାରେ ପ୍ରକାଶ ପାଇବା ପରେ କୌଣସି ଅଭିଯୋଗ ନଥାଇ ମଧ୍ୟ ବାଦ୍ ଦିଆଯାଇଛି। ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇନାହିଁ। ଏଭଳିକି ତାଲିକା ପ୍ରକାଶ ପାଇବା ପରେ ତାଲିକାରୁ କ୍ରମିକ ଭାବେ 21 ଜଣଙ୍କ ଘର କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି କେରେମେଟି ପଞ୍ଚାୟତ ସଦର କେରେମେଟି ଗାଁର ହିତାଧିକାରୀ ଓ ଗ୍ରାମବାସୀ। ସେହିଭଳି ବହୁ ପଞ୍ଚାୟତରୁ ଆବାସ ହିତାଧିକାରୀମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। କୁନ୍ଦରା ସ୍ଥାନୀୟ ଯୁବକଙ୍କ ଦ୍ୱାରା ଶାସ୍ତ୍ରୀ ମଇଦାନର ଉନ୍ନତିକରଣ, ସେଠାରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ କରିବା ଓ ସେଠାରେ ବିଭିନ୍ନ ସରକାରୀ କୋଠାମାନ ନିର୍ମାଣ କରିବା ଦ୍ୱାରା ପଡ଼ିଆ ସଂକୁଚିତ ହୋଇଯାଉଛି। ତେଣୁ ଆଗାମୀ ଦିନରେ ସେଠାରେ କୋଠାବାଡ଼ି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରାନଯିବା ନେଇ ଅଭିଯୋଗ କରିଛନ୍ତି। ଆଜିର ଅଭିଯୋଗ ଶୁଣାଣିରେ କୌଣସି ସରପଞ୍ଚ, ସମିତି ସଭ୍ୟ କିମ୍ବା ଜନପ୍ରତିନିଧିଙ୍କ ଉପସ୍ଥିତି ନଥିଲା। ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ବିଡିଓ ବିଚିତ୍ରାନନ୍ଦ ନାୟକ, ତହସିଲଦାର ଆୟୁବ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Koraput breaking news. Kendupur ଶିରସାନ୍ତା, କେରମେଟି ପଞ୍ଚାୟତ। ଆମର ଘର ନେଇକି ସାର୍ ହେଇଥିଲା। କେତେ ଥର, ଦୁଇଥର ବିଡ଼ିଓ କହିଲାରୁ ବି ବିଡ଼ିଓ ହେବ ବୋଲି କହିଲେ। ଜାନି ଆଜ୍ଞା କହିଲାରୁ ବୈପାରିଗୁଡ଼ା ଆକାଉଣ୍ଟରେ ତ ପଇସା ଚଢ଼ିଛି ବୋଲି କହିଲେ। ଏବେ ଯାକ ହେଇନାହିଁ ଆର କିଛି। ଲଗେ ହେଲେ ବି ଆସିଥିଲେ ଘରକୁ। ଶିର ସାନ୍ତା ଆକାଉଣ୍ଟରେ କଣ୍ଟାପଦର ଯାଇଛି ବୋଲି କହିଲେ ସାର୍। ଆପଣଙ୍କ ନାଁଟା? ଶିର ସାନ୍ତା, ବାବାର ନାଁ ହେଉଛି କାଳିଆ ସାନ୍ତା। ହଁ, ହେଲେ କାହାର ଆକାଉଣ୍ଟକୁ ଯାଇଛି ପଇସା? ଏ କଣ୍ଟାପଦର ଶିର ସାନ୍ତା, ତାର ବାପାର ନାଁ ହେଉଛି ସାଣ ସାନ୍ତା କହିଲେ। ଜାନି। ଆପଣ କ'ଣ ଚାହୁଁଛନ୍ତି? ଆମକୁ ତ ଘର ଦରକାର ଆଜ୍ଞା, ଘର। ମୋର ଘର ନାଇଁ କି ଆଜ୍ଞା, ଅନ୍ୟ ଲୋକ ପାଇଲେ। ସେ ଘରକୁ ମୁଇଁ ପାଇବାର ଯୋଗ୍ୟତା ଥିଲା। ତାଙ୍କେ କହିଲାରୁ ସେ ସବୁ ଲୋକ କହିଲେ ଯେ ସେମିତିଆ କହୁଛନ୍ତି। ମୋତେ ଘର ଦରକାର ଆଜ୍ଞା।